ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ବର୍ଗ ଚିତ୍ର ହେଉ କିମ୍ବା ଆୟତ ଚିତ୍ର ହେଉ, ଯେକୌଣସି ଗୋଟେ ମାନେ ରେଖାଖଣ୍ଡ ହିସାବରେ ଯଦି ଥିବ, ଯେକୌଣସି ଗୋଟେ ଆବଦ୍ଧ ଚିତ୍ର ଥିବ, ତାର କିଭଳି ଭାବରେ ପରିସୀମା ଆମେ ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆମେ ଆଲୋଚନା କରିଦେଇଥିଲେ ଯେ ଗୋଟେ ସ୍କେଲ୍ ସାହାଯ୍ୟରେ ତାର ସବୁଯାକ ବାହୁର ଦୈର୍ଘ୍ୟକୁ ଆମେ କ'ଣ କରିବା, ମାପିକିରି ମିଶାଇ ଦେଲେ ତାର ପରିସୀମା ଆରାମରେ ବାହାରି ଯାଉଥିଲା। ବା ବର୍ଗ ଚିତ୍ର ପରିସୀମା ପାଇଁ ସୂତ୍ର ଥିଲା 4 ଗୁଣନ ବାହୁ, ଆୟତ ଚିତ୍ର ପାଇଁ ମଧ୍ୟ ସୂତ୍ର ଥିଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏ ସୂତ୍ର ପକାଇକିରି ଆମେ କ'ଣ କରୁଥିଲେ ନା ପରିସୀମା ବାହାର କରିଦେଉଥିଲେ। ଯଦି ମୁଁ ତୁମକୁ ଏଇଖିଣା କହିବି ଯେ ଗୋଟେ ବୃତ୍ତର ପରିସୀମା କେତେ ହେବ, ତୁମେ କେମିତି କ'ଣ ବାହାର କରିବ? ତ ତାକୁ ତ ସ୍କେଲ୍ରେ ମାପି ପାରିବନି, କାହିଁକିନା ତା ଧାର ହେଉଛି ବଙ୍କା, ସ୍କେଲ୍ରେ ତ ମାପି ହେବା ଅସମ୍ଭବ ହେବ। ତାହେଲେ ଦେଖ, ଏଠି ତିନିଟା ଯାକ ବୃତ୍ତ ଅଛି। ତ ଆଜିର କ୍ଲାସ୍ରେ ଆମେ ବୃତ୍ତର ପରିଧି କିଭଳି ଭାବରେ ମପାଯାଏ, ବୃତ୍ତର ପରିସୀମା କିଭଳି ଭାବରେ ମପାଯାଏ, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଏଠି ଆମର ତିନିଟି ବୃତ୍ତ ଅଛି। ତ ଗୋଟିଏ ପୁରା ଗୋଲିଆ ଅଛି, ଟିକେ ଚେପ୍ଟା ଅଛି, ଆଉ ଗୋଟେ ଟିକେ ଆୟତ ଚିତ୍ର ଭଳିଆ କିନ୍ତୁ ବଙ୍କା ଭଳିଆ ଅଛି, ହେଲା। ତ ଆର ପରିସୀମାକୁ ଆମେ କିଭଳି ଭାବରେ ମାପିବା? ତ ଯେତେବେଳେ ଆମେ ଗୋଟିଏ କ'ଣ କରୁଛେ ନା ସରଳ ରେଖାରେ ଯେଉଁଗୁଡ଼ା ରହୁଛି, ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର ଯେଉଁ ରହୁଛି, ବର୍ଗ ଚିତ୍ର ହେଉ ଆୟତ ଚିତ୍ର ହେଉ, ତାର ଯେତେବେଳେ ଆମେ ଚତୁଃପାର୍ଶ୍ୱକୁ ମାପୁଛେ ସେଇଟାକୁ ପରିସୀମା ବୋଲି କୁହାଯାଏ। କିନ୍ତୁ ଯେତେବେଳେ ବକ୍ର ଜିନିଷର ଆମେ ପରିସୀମାକୁ ମାପିବା, ଯେମିତିକି ବୃତ୍ତର ଆମେ ପରିସୀମାକୁ ମାପିବା, ତାକୁ ଆମେ ପରିଧି ବୋଲିକରି କହିଥାଉ। ଇଏ ଗୋଟେ ଜିନିଷକୁ ମନେ ରଖିବା। ତ ଆର ଆମେ ପରିଧିକୁ କିଭଳି ଭାବେ ମାପିବା, ପରିସୀମାକୁ କିଭଳି ଭାବରେ ମାପିବା? ତ ଦେଖ, ମାପିବାର ଆମ ପାଖରେ ଦୁଇ ତିନିଟା ଖଣ୍ଡେ ଉପାୟ ଅଛି। ଦେଖ, ପ୍ରଥମ ଉପାୟ କିଭଳି ଭାବରେ ମାପିବ ନା ତୁମେ ଚାହିଁବ ଯଦି, ଦେଖ ଇଏ ଚିତ୍ରକୁ ଲକ୍ଷ୍ୟ କର, ଏଠି ଗୋଟିଏ ବୃତ୍ତ ଅଛି। ଏ ବୃତ୍ତର ଗୋଟିଏ ଯେକୌଣସି ଗୋଟେ ଜାଗାରେ ତୁମେ ଗୋଟେ ବିନ୍ଦୁ ଦେଇଦେଲ, ମନେକର ଏ ଦେଇଦେଲ, ହେଲା। ତ ଏଇ ବିନ୍ଦୁରୁ ଆରମ୍ଭ କରିକିରି ତାର ଚତୁଃପାର୍ଶ୍ୱ ଗୋଟେ ସୂତା ନେଇକିରି ବୁଲେଇକି ଆଣି ପୁଣି ସେଇ ବିନ୍ଦୁ ପାଖରେ ରଖିଦେବ। ସେ କ'ଣ କରିବ, ସେ ସୂତାଟାକୁ ଖୋଲିଦେବ। ସୂତାକୁ ଖୋଲିକି ତାକୁ ସ୍କେଲ୍ ସହିତ ମାପିପାରିବ ନାହିଁ। ତୁମେ ସିନା ଡାଇରେକ୍ଟ ସ୍କେଲ୍ରେ ମାପିପାରିବ ନାହିଁ, କିନ୍ତୁ ଏଇ ମନେକର ଏ ବିନ୍ଦୁ ଠାରୁ ଗୋଟିଏ କ'ଣ କରିବ, ସୂତା ନେଇକିରି ତା ଚାରିପଟରେ ବୁଲେଇ ଦେବ। ତାପରେ ସୂତାକୁ ଖୋଲିକିରି ସ୍କେଲ୍ରେ ପକାଇଦେଲେ ମାପିପାରିବ ତାର ପରିଧି କେତେ, ଠିକ୍ ପାରିବ ନା ପାରିବନି? ତ ଏମିତି ଗୋଟେ ପ୍ରକାର ଆମେ କ'ଣ କରିପାରିବା ନା ବୃତ୍ତର ପରିଧିକୁ ନିର୍ଣ୍ଣୟ କରିପାରିବା। ତାପରେ ଆଉ ଗୋଟେ ପଦ୍ଧତି କିଭଳି ଭାବରେ, ମନେକର ତୁମେ ଭାବ ଗୋଟିଏ କାଚ ଅଛି ତୁମ ପାଖରେ, ଚୁଡ଼ି ଅଛି, ହେଲା। ତ ଚୁଡ଼ିର ପରିଧିକୁ ଆମେ ଗୋଟିଏ ପ୍ରକାର ମାପିବା ଶିଖିଗଲେ ଯେ ଗୋଟିଏ ଧାରରେ କ'ଣ କରିବା, ଗୋଟେ ବିନ୍ଦୁ ଦେଇକି ଚତୁଃପାର୍ଶ୍ୱରେ କ'ଣ କରିବା, ଗୋଟେ ସୁତୁଲି ସାହାଯ୍ୟରେ ମାପିପାରିବା। କିମ୍ବା ତୁମେ ଏମିତି ମଧ୍ୟ ମାପିପାରିବ। କେମିତି ନା କ'ଣ କରିବ ନା ସେ ଚୁଡ଼ିର ସବୁ ଧାରରେ କ'ଣ କରିବ, ଗୋଟେ ଯେକୌଣସି ଗୋଟେ ରଙ୍ଗ ଦେଇଦେବ। ରଙ୍ଗ ଦେଇକରି ସେଠି ଗୋଟେ ବିନ୍ଦୁ ଦେଇଦେବ। ତ ପ୍ରଥମ ବିନ୍ଦୁରୁ ଆରମ୍ଭ କରି ତାକୁ ଗଡ଼େଇ ଦେବ। ସେଇ ଯେଉଁଠି ବିନ୍ଦୁ ଦେଇଛ ଟୋଟାଲଟାକୁ ଥରେ ଗୋଟିଏ ରାଉଣ୍ଡ କରି ବୁଲେଇ ଦେବ। ସିଏ ଯେଉଁ ଚୁଡ଼ିରେ ଯେଉଁ ରଙ୍ଗ ଲାଗିଥିବ ସେ କ'ଣ ହେବ, ଗୋଟେ କାଗଜ ଲାଗିଯିବ ବା ତଳେ ରଙ୍ଗ ହେଇଯିବ। ତାପରେ ସେ ରଙ୍ଗ ଯେତିକି ବାଟ ଯାଇଛି ସେତିକି ପରିମାଣ କ'ଣ କରିବ, ସ୍କେଲ୍ ସାହାଯ୍ୟରେ ମାପିପାରିବ। ସେମିତି ମଧ୍ୟ ତୁମେ କ'ଣ କରିପାରିବ ନା ବୃତ୍ତର ପରିସୀମା ବା ପରିଧିକୁ ନିର୍ଣ୍ଣୟ କରିପାରିବ, ହେଲା। ତୁମ ପାଖରେ ଦୁଇଟା ଉପାୟ ଅଛି। ନହେଲେ ଆଉ ଗୋଟେ ପ୍ରକାର କ'ଣ କରିପାରିବ, ତୁମେ ଡାଇରେକ୍ଟ କ'ଣ କରିବ, କିଛି ବିନ୍ଦୁ ଦେବାର ନାହିଁ, କ'ଣ କରିବ, ଚୁଡ଼ିଟା ଆଣିବ, ତା ଦେହରେ କ'ଣ କରିବ, ଟୋଟାଲ୍ ସୂତାଟାକୁ ଗୁରେଇ ଦେବ, ସୂତାକୁ ଖୋଲିଦେବ। ସୂତାକୁ ଖୋଲିକିରି ସ୍କେଲ୍ ଉପରେ ପକାଇଦେଲେ ତାର କେତେ ପରିସୀମା ବା ପରିଧି ତୁମେ ବାହାର କରିପାରିବ, ପାରିବ ନା ପାରିବନି? ତ ଏ ପରିଧି କିଭଳି ଭାବରେ ବାହାରିବ ଆମେ ଜାଣିପାରିଲେ। ତ ପରିଧି ତ ଆହୁରି ଗୋଟେ ଜିନିଷ ଆମେ ଜାଣିଥିଲେ ଷଷ୍ଠ ଶ୍ରେଣୀରେ ଯେ ବୃତ୍ତ ବିଷୟରେ ଆମେ ତ ଅଲରେଡ଼ି ଟିକେ ଟିକେ ଜାଣିଥିଲେ, ଯେମିତିକି ବୃତ୍ତର ଆମେ କେନ୍ଦ୍ରବିନ୍ଦୁ ଜାଣିଥିଲେ, ତାପରେ ବୃତ୍ତର ଆମେ ବ୍ୟାସ ଜାଣିଥିଲେ, ବ୍ୟାସାର୍ଦ୍ଧ ଜାଣିଥିଲେ। ତ ବ୍ୟାସକୁ ଆମେ କ'ଣ ନେଉଥିଲେ ନା ବ୍ୟାସ ହେଉଥିଲା ଆମର ବ୍ୟାସାର୍ଦ୍ଧର 2 ଗୁଣ। ଯଦି ଆମେ ବ୍ୟାସକୁ ନେବା 2 ସେଣ୍ଟିମିଟର, ବ୍ୟାସାର୍ଦ୍ଧକୁ ଯଦି ଆମେ ନେବା 2 ସେଣ୍ଟିମିଟର, ବ୍ୟାସ ତାର 2 ଗୁଣ ମାନେ 4 ସେଣ୍ଟିମିଟର ହେବ। ଆକୁ ଆମେ ଭଲ ଭାବରେ ଜାଣିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଗୋଟେ ବୃତ୍ତର ଯଦି ବ୍ୟାସ ଦେଇଥିବ କିମ୍ବା ବ୍ୟାସାର୍ଦ୍ଧ ଦେଇଥିବ ତାର ପରିସୀମାକୁ କିଭଳି ଭାବରେ ନିର୍ଣ୍ଣୟ କରାଯାଏ, ତ ତାର ସୂତ୍ରକୁ ଆମେ ଭଲ ଭାବରେ ଆଜି ଜାଣିବା, ହେଲା। ତ ଦେଖ ଭଲ ଭାବରେ ଏସବୁ ଯାହା ଦେଇଛି ନେଳିଆରେ, ଦେଖ ଏ ନେଳିଆକୁ ଲକ୍ଷ୍ୟ କର। ଜାଣିଛ କି ବୃତ୍ତାକୃତି ବିଶିଷ୍ଟ କ୍ଷେତ୍ରର ଧାରର ଦୈର୍ଘ୍ୟ ବା ପରିସୀମାକୁ ଏହାର ପରିଧି ବୋଲି କୁହାଯାଏ। ମୁଁ ତୁମକୁ ଏଇଖିଣା ପୂର୍ବରୁ କହିଦେଲି। ତାପରେ ଦେଖ ଆଉ ଗୋଟେ ତଳକୁ ଲକ୍ଷ୍ୟ କର, ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର 2 ଗୁଣ। କହିଲି ଯଦି ବ୍ୟାସାର୍ଦ୍ଧ ହେବ 2 ସେଣ୍ଟିମିଟର, ବ୍ୟାସ ହେଇଯିବ କେତେ, 4 ସେଣ୍ଟିମିଟର। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ କୋଠରକି ଲକ୍ଷ୍ୟ କରେ, କୋଠରଟାକୁ ମୁଁ ଏଇଖିଣା ତୁମକୁ ବୁଝାଉଛି, ଧ୍ୟାନ ଦେଇକି ଦେଖ। ପ୍ରଥମେ ବୃତ୍ତ ଅଛି, ଦେଖ କେତେଟା, 1 2 3 4 5ଟା ବୃତ୍ତ ଅଛି, ହେଲା। ସବୁ ବୃତ୍ତର ବ୍ୟାସାର୍ଦ୍ଧ ଅଛି, ବ୍ୟାସ ଅଛି, ପରିଧି ଅଛି। ଇଏ ତିନିଟା ଜିନିଷ କାଢ଼ିଛି, ହେଲା, ଦେଇଦେଇଛି ତିନିଟା। ଯଦି ବ୍ୟାସାର୍ଦ୍ଧ ହେବ 3.3, ବ୍ୟାସ କେତେ ହେଇଯିବ ତାର 2 ଗୁଣ ମାନେ 6.6, ତାହେଲେ ପରିଧି ହେଉଛି କେତେ, 20.72। ଯଦି ଆମେ ବ୍ୟାସାର୍ଦ୍ଧ ନେଇଯିବା 3.5, ତାର 2 ଗୁଣ କେତେ ହେଇଯିବ, 7, ହେଲା। ତାପରେ ପରିଧି କେତେ ହେଉଛି? 31.6। ଯଦି ଆମେ ବ୍ୟାସାର୍ଦ୍ଧକୁ ନେଇଯିବା 5 ସେଣ୍ଟିମିଟର, ବ୍ୟାସ ହେଇଯିବ ଦୁଇ ଗୁଣ, ମାନେ 10 ସେଣ୍ଟିମିଟର। ତାହେଲେ ଆମେ ବ୍ୟାସାର୍ଦ୍ଧ ଦେଇଥିଲେ ବ୍ୟାସ ବାହାର କରିଦେଉଛେ, ପରିଧି ଆମକୁ ଦେଇଛି 31.4। ତ ଦେଖ, ବ୍ୟାସାର୍ଦ୍ଧ ଦେଲା, ବ୍ୟାସ ଦେଲା, ପରିଧି ବି ଦେଇଦେଲା। ତାହେଲେ ଆମେ ଯଦି କ'ଣ କରିବା, ପରିଧି ଅନୁପାତ ବ୍ୟାସର କରିବା, ତାହେଲେ ଉତ୍ତର କେତେ ଆସୁଛି ଦେଖ। ଆମର ପରିଧି ବାହାରିଛି 20.72, ବ୍ୟାସ ବାହାରିଛି କେତେ ନା 6.6। ତାକୁ ଭାଗ କରିଦେଲେ ହେଉଛି 31, 3.14 ପାଖାପାଖି ପଳେଇ ଆସୁଛି। ଆହୁରି ଆସିବ ଆମେ ଦୁଇଟା ସଂଖ୍ୟା ନେଲେ, ଡେସିମାଲର ଦୁଇଟା ନେଲେ, ମାନେ ଦଶମିକ ପରେ ଦୁଇଟା ଅଙ୍କ ନେଲେ। ତାପରେ ସେଇଭଳି 31.6ରେ, ମାନେ ପରିଧିରେ ଆମେ ଭାଗ କରିବା କ'ଣ? ବ୍ୟାସ ଭାଗ କରୁଛେ 7, ତ 3.14। ସେଇଭଳି 31.6ରେ ଭାଗ କରୁଛେ 10, କେତେ ହେଉଛି? 3.14 ବା 6 ଆସୁଛି, ପାଖାପାଖି ଯାଉଛି ପଳେଇ ହେଲା। ତାପରେ ତଳେ ମଧ୍ୟ ଲକ୍ଷ୍ୟ କର, ସେଇଭଳିଆ 3.14, 3.13 ପାଖାପାଖି। ତାହେଲେ ଗୋଟେ ଜିନିଷଟି ଲକ୍ଷ୍ୟ କରୁଛ, ଯେତେବେଳେ ପରିଧିରେ ବ୍ୟାସକୁ ଭାଗ କରୁଛ, ସବୁବେଳେ ପାଇଁ ଉତ୍ତର ସମାନ ଆସୁଛି, ମାନେ 3.14 ହିଁ ଆସୁଛି ହେଲା। ତାପରେ ଯଦି ଆମେ କ'ଣ କରିବା, ପରିଧି ଅନୁପାତ ବ୍ୟାସାର୍ଦ୍ଧ କରିଦେବା, ତାହେଲେ ବ୍ୟାସର ଦୁଇ ଗୁଣ, ମାନେ ବ୍ୟାସର ଯେହେତୁ ବ୍ୟାସାର୍ଦ୍ଧଟା ହେଉଛି କ'ଣ, ବ୍ୟାସ ଯଦି ଆମେ ଏକ୍ସ ନେଇଗଲେ, ବ୍ୟାସ ହେଇଯିବ ଆମର ଦୁଇ ଗୁଣ। ତେଣୁକରି ଏଠି ଖାଲି ଦୁଇ ଗୁଣ ଦେଲେ ଆରାମରେ ଆମେ ପାଇଯାଉଛୁ। ମାନେ ସବୁ କ୍ଷେତ୍ରରେ ଆମର 3.14 ହିଁ ଉତ୍ତର ଆସୁଛି ହେଲା। ତାହେଲେ ଏଇ ଯେଉଁ ସାରଣୀରୁ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରୁଛେ ଯେ ବୃତ୍ତର ଆକାର ଯାହା ହେଉନା କାହିଁକି ହେଲା, ବୃତ୍ତର ଆକାର ଯାହା ହେଉ ପଛେ ଏହାର ପରିଧି ଓ ବ୍ୟାସର ଅନୁପାତ ସର୍ବଦା ସମାନ ଅଟେ ହେଲା। ସବୁବେଳେ ସମାନ ହେଉଛି ନା ନାହିଁ? ଆମେ ଦେଖିଲେ ଏଇଖିନା ସବୁବେଳେ ସମାନ ହେଉଛି। ବ୍ୟାସର ମାନେ ବୃତ୍ତର ଯଦି ବ୍ୟାସ ଯାହା ହେଉନା କାହିଁକି ହେଲା, ବ୍ୟାସଟା ଯାହା ହେଉନା କାହିଁକି, ସବୁବେଳେ ପାଇଁ ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ସର୍ବଦା ସମାନ ରହୁଛି। ସବୁ ବୃତ୍ତର ପରିଧି ଓ ବ୍ୟାସ ଅନୁପାତ ଏକ ଧ୍ରୁବକ ସଂଖ୍ୟା। ତ ଏଇ ଯେଉଁ ଧ୍ରୁବକ ସଂଖ୍ୟାକୁ ଆମେ କ'ଣ କରୁଛେ ଦେଖ, ଏଇଟା ହେଉଛି ଗୋଟେ ଧ୍ରୁବକ ସଂଖ୍ୟା। ଏଇ ଧ୍ରୁବ ସଂଖ୍ୟାକୁ ପାଇ ନିୟମ, ପାଇ, ଏହାକୁ ପାଇ ବୋଲି କହନ୍ତି, ପାଇ ନାମ ଦିଆଯାଇଛି। ପାଇକୁ ଆମେ ଏଇଭଳି ଚିହ୍ନ ଦ୍ୱାରା ସୂଚାଇଥାଉ ହେଲା। ତ ଯେହେତୁ ଆମେ ଦେଖିଲେ ବୃତ୍ତର ଯେତେ ବଡ଼ ଆକାର ହେଉ, 3 ସେଣ୍ଟିମିଟର ହେଉ ବ୍ୟାସାର୍ଦ୍ଧ, 4 ସେଣ୍ଟିମିଟର ହେଉ, 5 ସେଣ୍ଟିମିଟର ଯାହା ହେଉ, ସେ ଯେତେ ବଡ଼ ଆକାର ହେଉ, ସବୁବେଳେ ପାଇଁ ତା'ର ପରିଧି ଏବଂ ବ୍ୟାସର ଯଦି ଆମେ ଅନୁପାତ କାଢ଼ିବା, ସବୁବେଳେ ପାଇଁ କ'ଣ ହେଉଛି? ତା'ର ମୂଲ୍ୟ ସମାନ ରହୁଛି। ସେ ଯେଉଁ ମୂଲ୍ୟ ସମାନ ରହୁଛି, ସେଇଟା ଗୋଟେ ଧ୍ରୁବକ ସଂଖ୍ୟା। ତ ଯେଉଁ 3.14 ହେଉଛି, ଏଇଟା ଧ୍ରୁବକ ସଂଖ୍ୟା। ତ ସେ ଧ୍ରୁବକ ସଂଖ୍ୟା ପାଇଁ ଆମେ ପାଇ ବୋଲି ଗୋଟିଏ, ଏଇଟା ହେଉଛି କ'ଣ ଗୋଟିଏ ଆମର, ଏଇଟା ହେଉଛି ଗ୍ରୀସର ବୋଧେ ହେଲା, ହଁ, ଗ୍ରୀକ୍ ଭାଷାରେ ଗୋଟେ ଅକ୍ଷର ପାଇ। ତ ଆମେ ସେଇ ସଂକେତକୁ ବ୍ୟବହାର କରୁଛେ ହେଲା। ତ ପାଇର ମୂଲ୍ୟ ମଧ୍ୟ ଦେଇଦେଉଛି କେତେ? ଆମେ ବାହାର କଲେ 3.14। ତାକୁ ଯଦି ଭଗ୍ନ ସଂଖ୍ୟା ଲେଖିବା, ପାଇର ମୂଲ୍ୟ ପାଖାପାଖି ହେଇଯିବ କେତେ? 22 ବିଭକ୍ତକ 7, ବା ଆମେ 3.14 ବୋଲି ତାକୁ ଧରିକିରି ମାନି ନେଇଥାଉ ହେଲା। ତାପରେ ଆମେ ଆଉ ଗୋଟେ ଜିନିଷ ଜାଣିଲେ। ଏଠୁ ଲକ୍ଷ୍ୟ କର, ସବୁକୁ ଲକ୍ଷ୍ୟ କର। ଏଠି ଯେତେବେଳେ ଆମେ କ'ଣ କରୁଛେ, ବ୍ୟାସ ନେଉଛେ 6.6, ପରିଧି କେତେ ହେଉଛି? 20.72 ହେଉଛି। ତାହେଲେ ଏ ଯେଉଁ 20.72 ଆମର ବ୍ୟାସର କେତେ ଗୁଣ ହେଉଛି? ତିନି ଗୁଣ ହେଉଛି ନା ନାହିଁ? 3.14। ତାହେଲେ ପରିଧି ଯଦି ଏଠି ହେଉଛି 31.6, ତାହେଲେ ବ୍ୟାସ ହେଉଛି 7, ମାନେ ସେଇ 3.14, ମାନେ ତିନି ଗୁଣ ହେଉଛି ନା ହେଉନି? ତାହେଲେ ଏଠୁ ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲେ, ବୃତ୍ତର ପରିଧି, କୋଠରୀକି ଲକ୍ଷ୍ୟ କର, ବୃତ୍ତର ପରିଧି ତାର ବ୍ୟାସର ତିନି ଗୁଣରୁ ଅଧିକ। ତିନି ଗୁଣରୁ ଅଧିକ ହେଉଛି ନା ନାହିଁ ଦେଖ। ବ୍ୟାସ ଯଦି ଏଠି 6.6 ହେଉଛି, ତାହେଲେ ଆଉ 6.6ର ଯଦି ଆମେ ତିନି ଗୁଣ କରିବା, ତାହେଲେ ତିନି ଗୁଣ କଲେ କେତେ ହେଉଛି ନା 19.8। 19.8ରୁ 20.7 ବି ବଡ଼ ନା ନାହିଁ? ତାହେଲେ ତିନି ଗୁଣ ଏଠି ହେଉଛି ହେଲା। ଏଠି 14 ତିରି କେତେ? 42, 44 ଅଛି, ତାହେଲେ ବଡ଼ ହେଉଛି। ଏଠି ଗୋଟେ ଜିନିଷ ଲକ୍ଷ୍ୟ କଲେ ଆମେ, ବୃତ୍ତର ପରିଧି ତାର ବ୍ୟାସର ତିନି ଗୁଣରୁ ଅଧିକା ଅଟେ ହେଲା। ତାପରେ ବୃତ୍ତର ପରିଧିକୁ ଯଦି ଆମେ କ'ଣ କରିବା, ସି ବୋଲି ମାନି ନେବା, ବ୍ୟାସକୁ ଯଦି ଆମେ ଡି ବୋଲି ମାନି ନେବା, ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ବୋଲି ମାନି ନେବା, ତାହେଲେ ଆମେ କ'ଣ ଜାଣିଲେ? ପରିଧି ବିଭକ୍ତକ ବ୍ୟାସ ସମାନ ପାଇ ବାହାରୁଛି, ପାଇର ମୂଲ୍ୟ 3.14। ତାହେଲେ ଆମେ କ'ଣ କରିବା? ସି ବିଭକ୍ତକ ଡି ସମାନ ହେଉଛି ପାଇ, ବା ଏମିତି ମଧ୍ୟ ଆମେ ଲେଖିପାରିବା, ସି is equal to, ଆମେ କଣେଇକି ଗୁଣି ଦେଲେ ଡି ଇଣ୍ଟୁ ପାଇ ବା ପାଇ ଇଣ୍ଟୁ ଡି। ତ ଡିର ମୂଲ୍ୟ ମଧ୍ୟ ଆମେ ଜାଣିଛେ, ଡି ହେଉଛି ବ୍ୟାସ, ଯାହା ବ୍ୟାସାର୍ଦ୍ଧର ଦୁଇ ଗୁଣ। ତାହେଲେ D is equal to 2R। ତ ଆମେ କ'ଣ କରିପାରିବା? ଡି ଜାଗାରେ 2Rକୁ ବସାଇ ଦେଇପାରିବା। ତାହେଲେ ପରିଧି ଏଠୁ ଗୋଟେ ସୂତ୍ର ପାଇଗଲେ, ପରିଧିର ସୂତ୍ର ହେଉଛି 2 ପାଇ ଆର୍। ତ ପାଇର ମୂଲ୍ୟ ଆମକୁ ଦେଇଦେଇଛି 22 ବିଭକ୍ତକ 7। ବା ତୁମେ ଚାହିଁଲେ 3.14 ବୋଲି ମାନି ନେଇପାରିବ, ହେଲା। ତୁମେ ଲକ୍ଷ୍ୟ କରିଥିବ, ଯେଉଁ ସୁନା ଦୋକାନକୁ ଯିବ କିମ୍ବା ବଢ଼େଇର ଯେଉଁ ତିଆରି କରେ, ଯେଉଁ ଚକ ସବୁ ତିଆରି କରେ ସିଏ, ତୁମେ ତାକୁ ଗୋଟେ ଜିନିଷ ଦେବ, ସେ ଫଟକିନି ତୁମକୁ ହିସାବ କରି କରିଦିଏ ଯେ ତୁମ ମୁଦି ପାଇଁ ଏତିକି ତାର ଦରକାର। ସେ କେମିତି କ'ଣ କରେ ନା, ସିଏ ତୁମକୁ ଯେତିକି ତୁମେ ଦେବ ତାକୁ ତିଆରି କରିବା ପାଇଁ, ସେ ତାର 3 ଗୁଣ କରିଦିଏ। କହିବ ଯେ ହଁ, ତୁମେ ଏତିକି ହେଲେ ତୁମର ଏତିକି ଆବଶ୍ୟକ, 3 ଗୁଣା ହେଲେ ଯାଇକରି ହେଇପାରିବ, ହେଲା। ତ ସେ କ'ଣ କରେ? ଫଟକିନି ହିସାବ କରିକି ତୁମକୁ ଦେଇ ଦେଇଥାଏ ପରିଧି କେତେ ହେବ, କେତେ। ତୁମ ଆଙ୍ଗୁଠି ହିସାବ ମାପିଦେବ, ଦେଖିବ ଆଙ୍ଗୁଠି ଚଉଡ଼ା ଏତେ, ଆର 3 ଗୁଣ ହେଲେ ତୁମର ଏତିକି ଏ ହିସାବରେ ଗୋଟେ ମୁଦି ଦରକାର ହେବ। ସେ କହିଦିଏ ନା ନାହିଁ? ତ ସେ ଏଇ ହିସାବରେ ହିଁ କରିଥାଏ, ହେଲା। ତ ଇଏ ଯେଉଁ ପାଇର ମୂଲ୍ୟ ବିଭିନ୍ନ କ୍ଷେତ୍ରରେ ଆମର ସେଇ ଅନୁସାରେ ତାକୁ ମୂଲ୍ୟ ନିଆଯାଇଥାଏ। ଯେମିତିକି ହେଇ ଦେଖ, ମୂଲ୍ୟ ଆମର ସବୁ ବ୍ୟବହାର ହେଇଛି, ପାଇର ପାଖାପାଖି ମାନ ସବୁ, କେଉଁ ଗଣିତଜ୍ଞ, କେଉଁ ସଭ୍ୟତା ଦ୍ୱାରା ଏହି ମାନ ଗ୍ରହଣ କରାଯାଇଥିଲା, ସମୟ। ଦେଖ, ପ୍ରଥମେ ପାଇର ମୂଲ୍ୟ ଆମ ଭାରତରେ ବ୍ୟବହାର ହେଇଥିଲା। ପାଇର ମୂଲ୍ୟ ହେଉଛି 10ର ବର୍ଗମୂଳ 3.16, ହେଲା। ଏଇଟା ସବୁଠାରୁ ପୁରାତନ, ପୁରା ପୂର୍ବରୁ ଏଇଟା ବ୍ୟବହାର ହେଉଥିଲା ଆମ ଭାରତରେ। ଖ୍ରୀଷ୍ଟପୂର୍ବ କେତେ ନା 3000 ବର୍ଷ ପୂର୍ବରୁ ଏଇଟା ବ୍ୟବହାର ହେଲାଣି। ଇଏ ସବୁ ତ ଏବେ ଏବେ ଏକା ବ୍ୟବହାର ହେଇଛି, କିନ୍ତୁ ଆମର ସବୁଠାରୁ ଅଧିକା ପୂର୍ବରୁ ବ୍ୟବହାର ହେଇଥିଲା। କିନ୍ତୁ ଆମେ ନେଉଛେ ପାଇର ମୂଲ୍ୟ 22 ବିଭକ୍ତକ 7। ଆକୁ ଆର୍କିମେଡ଼ିସ୍ ଗ୍ରୀସରେ ପ୍ରଥମେ ବ୍ୟବହାର କରିଥିଲେ। ସେଥିପାଇଁ ଏଇଟା ଗ୍ରୀସ୍ ଅକ୍ଷରରୁ ଏଇଟା କ'ଣ ଆସିଛି? ଆମର ପାଇର ମୂଲ୍ୟ ଆସିଛି, ହେଲା। ତ ଇଏ ଜିନିଷଟାକୁ ଭଲ ଭାବରେ ମନେ ରଖିବ, ବୁଝିହେଲା? ତ ବର୍ତ୍ତମାନ ଏଇଠି ଆମେ କିଛିଟା ଉଦାହରଣ ନେଇକରି ଭଲ ଭାବରେ ଏ ପରିଧିଟିକୁ, କନସେପ୍ଟକୁ ବୁଝିବା, ହେଲା। ତ ଦେଖ, ଉଦାହରଣ ନମ୍ବର 2 କହୁଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା। ମାନେ ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଲେ। ତ ବ୍ୟାସାର୍ଦ୍ଧ ଦେଇଦେଇଛି, ତୁମେ ବ୍ୟାସ ବି କାଢ଼ିପାରିବ। ବ୍ୟାସ ହେଇଯିବ କେତେ? ଡି। ଡି ସମାନ ବ୍ୟାସାର୍ଦ୍ଧର 2 ଗୁଣ, ମାନେ 25 ଦୁଣ 50 ହେଇପାରିବ। ଏଇଟା ପାରିବ ନା ପାରିବନି? ପାରିବ। ତ ଦେଖ, ପ୍ରଶ୍ନ କହୁଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 25 ସେଣ୍ଟିମିଟର ହେଲେ ଏହାର ପରିଧି କେତେ ହେବ? ପାଇର ମୂଲ୍ୟ ଦେଇଛି 3.14। ଯଦି ତୁମକୁ କିଛି ନ ଦେଇଥିବ, ତାହେଲେ 3.14 ନେଇପାରିବ କିମ୍ବା 22 ବିଭକ୍ତକ 7 ମଧ୍ୟ ନେଇପାରିବ। ଯେହେତୁ ଏଠି 3.14 ଦେଇଦେଇଛି, ମାନେ ପାଇର ମୂଲ୍ୟ ସେୟା ନେଇଯିବ ଆଉ, ହେଲା। କିଛି ନ ଦେଇଥିଲେ ତୁମେ 22 ବିଭକ୍ତକ 7 ନେଇପାରିବ କିମ୍ବା 3.14 ମଧ୍ୟ ନେଇପାରିବ। 22 ବିଭକ୍ତ 7 ନେବାଟା ସବୁଠାରୁ ଭଲ ହେବ ତୁମ ପାଇଁ, ହେଲା। ଦେଖ, ପରିଧିର ସୂତ୍ର ଜାଣିଲେ ଆମେ କ'ଣ ନା 2 ପାଇ ଆର୍। ତ ପାଇ ମୂଲ୍ୟରେ ତ 22 ବିଭକ୍ତ 7 ବସେଇଦେବ ବା 3.14 ବସେଇଦେବ। ତାପରେ ଆର୍ ମୂଲ୍ୟ 25 ଦେଇଦେଇଛି। ତାହେଲେ ଟୁ ପାଇର ମୂଲ୍ୟ ହେଇଗଲା 3.14, ଆର୍ ମୂଲ୍ୟ ହେଲା 25, ସମାନ ହେଇଯିବ କେତେ? ପରିଧିର ମୂଲ୍ୟ ହେଇଯିବ 157 ସେଣ୍ଟିମିଟର, ହେଲା। ତାହେଲେ ବୃତ୍ତର ପରିଧି କେତେ ହେଇଗଲା? 157 ସେଣ୍ଟିମିଟର। ତାପରେ ଦେଖ, ଆଉ ଗୋଟେ ଉଦାହରଣକୁ ଲକ୍ଷ୍ୟ କର। ଉଦାହରଣ ନମ୍ବର 3, ହେଲା। କହୁଛି, ଗୋଟିଏ ବୃତ୍ତର ପରିଧି ହେଉଛି 66 ମିଟର। ଏଠି ପରିଧି ଦେଇଦେଲା, ମାନେ ଟୁ ପାଇ ଆର ମୂଲ୍ୟ ଦେଇଦେଲା। ତାପରେ ପାଇର ମୂଲ୍ୟ ଦେଇଦେଇଛି। ତ ଆମେ ବ୍ୟାସର ମୂଲ୍ୟ କାଢ଼ିବା, ବ୍ୟାସାର୍ଦ୍ଧର ମୂଲ୍ୟ କାଢ଼ିବା, ମାନେ ବ୍ୟାସ ମାନେ ଡିର ମୂଲ୍ୟ କାଢ଼ିବା ଆଉ ଆର ମୂଲ୍ୟ କାଢ଼ିବା। ଆମେ ଜାଣିଛେ D is equal to 2R। ଖାଲି ଆର୍ ଯଦି ମୂଲ୍ୟ ତୁମେ କାଢ଼ିବ, ଡି ବାଇ 2 ହେଇଯିବ, ହେଲା। ତ ଦେଖ, ବୃତ୍ତର ପରିଧି ଦେଇଛି, ମାନେ ପାଏ ଇଣ୍ଟୁ ଡି କେତେ ଦେଇଛି ନା ଆମର 66 ମିଟର ଦେଇଦେଇଛି। ତାହେଲେ ଡିର ମୂଲ୍ୟ କେତେ ହେଇଯିବ? ଆରାମରେ କାଢ଼ିପାରିବା, 66 ବିଭକ୍ତକ ପାଏ। ତ ପାଏର ମୂଲ୍ୟ ମଧ୍ୟ ଦେଇଦେଇଛି କେତେ? 22 ବିଭକ୍ତକ 7। ତାହେଲେ 6 ବିଭକ୍ତକ 22 ବିଭକ୍ତ 7, ତାକୁ ବ୍ୟୁତ୍କ୍ରମ କରି ଓଲଟେଇ ଦେଲେ 66 ଗୁଣନ 7 ବିଭକ୍ତକ 22 ସମାନ ହେଇଯିବ କେତେ? 21 ମିଟର, ହେଲା। ତାହେଲେ ବ୍ୟାସ ପାଇଯିବ କେତେ? 21 ମିଟର। ତ ବ୍ୟାସ ଯଦି ପାଇଗଲେ 21 ମିଟର, କାହିଁକିନା ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ, ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? ବ୍ୟାସର ଅଧା ହେଇଯିବ, ମାନେ D by 2 is equal to 10.5 ହେଇଯିବ। ତ ଏମିତି ମଧ୍ୟ ତୁମେ ବ୍ୟାସାର୍ଦ୍ଧ ଏବଂ ବ୍ୟାସର ମୂଲ୍ୟ କାଢ଼ିପାରିବ। ତା ପାଇଁ ମଧ୍ୟ ଆଉ ଗୋଟେ ପ୍ରଣାଳୀ ଦେଇଛି କେତେ ନା, ଦ୍ୱିତୀୟ ପ୍ରଣାଳୀ ହିସାବରେ ମଧ୍ୟ ବ୍ୟାସ ବ୍ୟାସାର୍ଦ୍ଧ କାଢ଼ିପାରିବ। ଦେଖ କେମିତି ନା, ବୃତ୍ତର ପରିଧି ଆମେ ସୂତ୍ର ଜାଣିଛେ, ଟୁ ପାଏ ଆର୍ ଜାଣିଛେ, ହେଲା। ତ ଏଠି ଆମେ ଯଦି ଆର ମୂଲ୍ୟ କାଢ଼ିବା, ଆରକୁ କ'ଣ କରିବା? ବାଁ ପଟକୁ ନେଇ ଆସିବା ଆଉ ପରିଧିକୁ ନେଇକି ଏପଟେ କରିଦେବା। ତାହେଲେ ଆର ମୂଲ୍ୟ କେତେ ହେଇଯିବ ଦେଖ ନା, 66 ବିଭକ୍ତକ ଟୁ ଆର୍। ତାହେଲେ 66 ବିଭକ୍ତକ ଟୁ ଇଣ୍ଟୁ ଆର ମୂଲ୍ୟ ହେଉଛି 22 ବିଭକ୍ତ 7। ତ ଆକୁ କ'ଣ କରିବା? ଗୁଣିଦେଲେ 44 ବିଭକ୍ତ 7 ହେଇଗଲା। ଉଲଟେଇ ଦେଲେ 66 ଗୁଣନ 7 ବିଭକ୍ତକ 44 ସମାନ ହେଇଯିବ 10.5 ମିଟର। ତାହେଲେ ଆମକୁ ବ୍ୟାସାର୍ଦ୍ଧ ମିଳିଯିବ ଯଦି 10.5। ବ୍ୟାସ ହେଉଛି କ'ଣ? ବ୍ୟାସାର୍ଦ୍ଧର 2 ଗୁଣ। 10.5ରେ 2 ଗୁଣ ଦେଲେ କେତେ ହେଇଯିବ? 21 ମିଟର, ହେଲା। ତ ଏଇଟା ହେଉଛି କୋଶ୍ଚିନ୍ ନମ୍ବର 3। ବହୁତ ସହଜ। ଆକୁ ଲେଖିକିରି ଅଭ୍ୟାସ କଲେ ତୁମର ଭଲ ଭାବରେ ମନେ ରହିବ। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ବର୍ତ୍ତମାନ ଏଇଠି ଆମେ ଉଦାହରଣ ନମ୍ବର 4କୁ ଆଲୋଚନା କରିବା। ଆକୁ ଟିକେ ଭଲ ଭାବରେ ମନ ଦେଇକିରି ଦେଖ। କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ ତିନୋଟି ଅର୍ଦ୍ଧବୃତ୍ତ ଦ୍ୱାରା ଆବଦ୍ଧ ଚିତ୍ରଟି ରହିଛି। ଅର୍ଦ୍ଧବୃତ୍ତ ଅର୍ଥ କ'ଣ? ଦେଖ, ଗୋଟିଏ ବୃତ୍ତକୁ ଯେତେବେଳେ ଆମେ ନେଇଯିବା, ତାହେଲେ ତାର ଆମେ କ'ଣ କରିବା? ପରିଧି ବାହାର କରିବା, ତାହେଲେ ଫୁଲ୍ ବୃତ୍ତ ହେଇଯାଉଛି। ଯଦି ଆମେ କ'ଣ କରିବା, ଅର୍ଦ୍ଧବୃତ୍ତ ନେଇଯିବା, ତାହେଲେ ପରିଧିଟା ଅଧା ହେଇଯିବ ନା ନାହିଁ? ତ ସେଇଟା ସେ କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ ତିନୋଟି ଅର୍ଦ୍ଧବୃତ୍ତ ଦ୍ୱାରା ଆବଦ୍ଧ ଚିତ୍ରଟିଏ ରହିଛି। ଅର୍ଦ୍ଧବୃତ୍ତ ତିନିଟା ଅଛି। ପ୍ରତ୍ୟେକ ଅର୍ଦ୍ଧବୃତ୍ତର ବ୍ୟାସ ହେଉଛି 7 ସେଣ୍ଟିମିଟର ହେଲେ ଚିତ୍ରଟିର ପରିସୀମା ନିର୍ଣ୍ଣୟ କର। ତ ଏଇ ଯେଉଁ ତିନିଟା ଅର୍ଦ୍ଧବୃତ୍ତକୁ ନେଇ ଯେଉଁ ଚିତ୍ରଟି ହେଇଛି, ତାର ପରିସୀମା କେତେ ଆମେ ବାହାର କରିବା। ତ ଆମେ ଯଦି କ'ଣ କରିବା, ତିନିଟା ଅର୍ଦ୍ଧବୃତ୍ତର ପରିସୀମାକୁ ବାହାର କରିଦେଇ ପାରିବା, ତାହେଲେ ଆରାମରେ ଆମେ କ'ଣ କରିବା, ଇଏ ଚିତ୍ରଟିର ମଧ୍ୟ ପରିସୀମା ବାହାର କରିପାରିବା। ଦେଖ କେମିତି କ'ଣ ହେଇଛି। ସେ କହୁଛି, ପ୍ରତ୍ୟେକ ଅର୍ଦ୍ଧବୃତ୍ତର ବ୍ୟାସ ହେଉଛି କେତେ ନା 7 ସେଣ୍ଟିମିଟର ହେଲା। ଯଦି ଅର୍ଦ୍ଧବୃତ୍ତର ପରିସୀମା ହେଇଯିବ 7 ସେଣ୍ଟିମିଟର, ଆମେ ପୁରା ବୃତ୍ତର ପରିସୀମା କାଢ଼ିପାରିବା ନା କାଢ଼ିପାରିବାନି ବା ପରିଧି କାଢ଼ିପାରିବା? ତ ପୁରା କାଢ଼ି ସାରିବା ପରେ ଆମେ କ'ଣ କରିବା? ଅଧା ମଧ୍ୟ ତା ଦୁଇ କରିଦେଲେ ଅଧା ପାଇଯିବା। ଦେଖ କେମିତି ହେଉଛି। ପ୍ରତ୍ୟେକ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସମାନ ହେଉଛି ବୃତ୍ତ ପରିଧିର ଅଧା। ବୃତ୍ତର ପରିଧି ଯେତିକି ବାହାରିବ, ତାର ଅଧା କରିଦେବା। ତାହେଲେ ଆମକୁ ବ୍ୟାସ ଦେଇଛି କେତେ ନା 7 ସେଣ୍ଟିମିଟର। ତାହେଲେ ବ୍ୟାସ ଯଦି 7 ସେଣ୍ଟିମିଟର ଦେଇଛି, ବ୍ୟାସ ସମାନ କେତେ? D is equal to 2R ବା ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଲା। ତାହେଲେ ଆମେ କ'ଣ କରିପାରିବା? ପରିଧି ସମାନ 2πr ସୂତ୍ର ପକାଇ ପାରିବା, ନହେଲେ ପାଇ ଇଣ୍ଟୁ ଡି ମଧ୍ୟ ପକାଇ ପାରିବା ପରିଧି ହେଲା। ତ ପାଇ ହେଉଛି ମୂଲ୍ୟ କେତେ? 22 7। ଡିର ମୂଲ୍ୟ ଏଠି ମାନେ ବ୍ୟାସର ମୂଲ୍ୟ 7। ତାହେଲେ 22 ବିଭକ୍ତକ 7 ଗୁଣନ 7 କଲେ ଆମର ପରିଧି ପାଇବା କେତେ? 22। ତ ଆମର ଅର୍ଦ୍ଧବୃତ୍ତ ଅଛି, ତାହେଲେ 22ରେ 2 ହରିବା, ତାହେଲେ କେତେ ହେଇଯିବ? 11 ସେଣ୍ଟିମିଟର। ତାହେଲେ ଗୋଟିଏ ବୃତ୍ତର ମୂଲ୍ୟ ଯଦି ହେଇଯିବ, ମାନେ ଅର୍ଦ୍ଧବୃତ୍ତ ଖଣ୍ଡର ଯଦି ପରିଧି ହେଇଗଲା 11 ସେଣ୍ଟିମିଟର, ଆମକୁ ତିନିଟା ଚିତ୍ର ସେଇଭଳି ଅଛି, ତାହେଲେ ତିନିଟାର ମୂଲ୍ୟ କେତେ ହେଇଯିବ? 11 ଗୁଣନ 3 କରିଦେବ, 33 ସେଣ୍ଟିମିଟର ହେଲା। 33 ସେଣ୍ଟିମିଟର ହେଇଯିବ ତୁମର ଆନ୍ସର୍ ହେଲା। ତ ଏଇଟା ଥିଲା ଆମର ତିନିଟା ଉଦାହରଣକୁ ଭଲ ଭାବରେ ବୁଝିଲେ, ତା ସହିତ ବୃତ୍ତର ପରିଧିର ସୂତ୍ର ଜାଣିଲେ, ବ୍ୟାସାର୍ଦ୍ଧ ଜାଣିଲେ, ବ୍ୟାସ ଜାଣିଲେ, ଆକୁ ଆମେ ଭଲ ଭାବରେ ଜାଣିପାରିଲେ। ତ ବର୍ତ୍ତମାନ ଆମେ ଯେତିକି ବି କନସେପ୍ଟକୁ ଆଲୋଚନା କଲେ, ତ ଅଭ୍ୟାସ କାର୍ଯ୍ୟ 10.2ରେ ଯେଉଁ ପ୍ରଶ୍ନ ତିନିଟା ଅଛି, ବର୍ତ୍ତମାନ ଏଠି ମୁଁ ତୁମକୁ ବୁଝାଉଛି, ଦେଖ। ତାପରେ ତୁମେ ଖାତାରେ ନିଜେ କରିବ। ତ ପ୍ରଥମ ପ୍ରଶ୍ନ କହୁଛି, ଗୋଟିଏ ବୃତ୍ତର ବ୍ୟାସ ହେଉଛି 0.42 ମିଟର ହେଲେ ଏହାର ପରିଧି କେତେ ହେବ? ବହୁତ ସହଜ। ପରିଧିର ସୂତ୍ର ହେଉଛି କ'ଣ ନା ପାଇ ଇଣ୍ଟୁ ଡି। ତ ପାଇର ମୂଲ୍ୟ ଦେଇଛି 22 7, ଗୁଣନ କରିଦେବ 0.42, ସରିଗଲା। ତାପରେ ଦେଖ 2 ନମ୍ବର। 2 ନମ୍ବର କହୁଛି, ଗୋଟିଏ ବୃତ୍ତାକୃତି ତାରକୁ ସିଧା କରି ଦିଆଗଲା। ହେଲା, ବୃତ୍ତାକୃତି ଅଛି, ସିଧା କରିଦେଲା, ମାନେ ତାକୁ ଖୋଲି ଦେଇଛି। ବଢ଼ିଆ, ବହୁତ ସହଜ ହେଲା। ତାପରେ ତାରଟିକୁ ବୃହତ୍ତମ ବର୍ଗ ଆକୃତିରେ ପରିଣତ କରିବାକୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲା। ହେଲା, ତାକୁ କ'ଣ କଲେ? ଇଏ ଯେଉଁ ବୃତ୍ତଟାକୁ ଖୋଲି ଦେଇକି ତାର ଯେତିକି ବି ଲମ୍ବା ତାରଟା ହେଉଛି, ତାକୁ କ'ଣ କଲେ? 22 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବର୍ଗାକୃତିରେ ପରିଣତ କରାଗଲା। ତାହେଲେ ପୂର୍ବରୁ ଥିବା ବୃତ୍ତ ଆକୃତିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ହେଲା, ତାହେଲେ ଆମକୁ ଯଦି ବର୍ଗଚିତ୍ର ଆମେ ଜାଣିଛେ କ'ଣ, ପରିସୀମା ସୂତ୍ର ହେଉଛି ବାହୁ ଗୁଣନ 4 କରିଦେବା। ତାହେଲେ 4 ଗୁଣନ ଯଦି ଆମେ କ'ଣ କରିବା ନା 22 କରିଦେବା, ଯେହେତୁ ସବା ଦୈର୍ଘ୍ୟ ସମାନ, ତାହେଲେ 4 ଗୁଣନ 22 କରିଦେଲେ ଆମେ ପାଇଯିବା କ'ଣ? ପରିସୀମା ପାଇଯିବା 88। ତାହେଲେ ଆର ଯେତିକି ପରିସୀମା ହେବ, ବୃତ୍ତର ମଧ୍ୟ ପରିସୀମା ସେତିକି ହେବ। ତାହେଲେ ବୃତ୍ତର ପରିସୀମା କେତେ ପାଇଲେ? 88। ତ ବୃତ୍ତର ପରିସୀମା କ'ଣ? ବୃତ୍ତର ପରିଧି ସହିତ ସମାନ। ତ ପରିଧିର ସୂତ୍ର ଆମେ ଜାଣିଛେ 2πr। ତ ଏଠି ପରିଧି ଦେଇଦେଇଛି 88, ତାହେଲେ ପାଇର ମୂଲ୍ୟ 22 7, ତୁମେ ଆର ମୂଲ୍ୟ ଆରାମରେ କାଢ଼ିଦେବ। ଆର ମୂଲ୍ୟ କାଢ଼ିଦେଲେ ବ୍ୟାସର ମୂଲ୍ୟ ମଧ୍ୟ କାଢ଼ିଦେବ, 2 ଇଣ୍ଟୁ ଆର୍। ଓକେ, ତ ଏଇଭଳି ଭାବରେ ଏଟାକୁ କରିବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି, ଏଇ ଯେଉଁ ବୃତ୍ତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼କୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଏ ଯେଉଁ ପୂର୍ବ ପ୍ରଶ୍ନଟି, ଯେଉଁ ଏଇ ପ୍ରଶ୍ନଟି ଆମେ ଆଲୋଚନା କଲେ, ଉଦାହରଣ ନମ୍ବର 4 ଭଳିଆ ଏ ପ୍ରଶ୍ନଟି, ବୃତ୍ତ ଖଣ୍ଡ ମାନେ ଅର୍ଦ୍ଧବୃତ୍ତରେ ପ୍ରକାଶ କରାଗଲା। ଗୋଟିଏ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼କୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତର ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ ହେବ? ତାହେଲେ ଏଠି ଆମେ କ'ଣ କରିବା? ଗୋଟିଏ ଅର୍ଦ୍ଧବୃତ୍ତ ଅଛି, ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ବ୍ୟାସ କେତେ ହେଇଯିବ? ବ୍ୟାସ ସମାନ 14 ଗୁଣନ 2 ସମାନ ହେଇଯିବ କେତେ? 28 ସେଣ୍ଟିମିଟର। ତ 28 ସେଣ୍ଟିମିଟରକୁ ନେଇକରି ଆମେ କ'ଣ କରିବା? ପରିଧି ବାହାର କରିବା। ହେଲା, ତ ପରିଧି ବାହାର କରିଦେଲେ କେତେ ହେଇଯିବ? 2πr। ତ 28 ଗୁଣନ କରିଦେବା କେତେ? 28 ଗୁଣନ, ଇଏ ଦେଖ, ବ୍ୟାସ ଦେଇଦେଇଛି ଆମକୁ କେତେ? 28 ହେଇଗଲା। ତ ଆର ମୂଲ୍ୟ ହେଉଛି 14, 14 28। ପାଇର ମୂଲ୍ୟ ହେଉଛି କେତେ? 22 ବିଭକ୍ତକ 7 ସମାନ ହେଇଯିବ କେତେ? 28 ସେଣ୍ଟିମିଟର। 28 ସେଣ୍ଟିମିଟର ହେଲେ ଦୁଇଟି ଅର୍ଦ୍ଧବୃତ୍ତର ଧାର ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ ହେବ? 28 ସେଣ୍ଟିମିଟର ହେଲା। ଗୋଟା ହେଇଯିବ 44, ଆଉ ଗୋଟା ହେଇଯିବ 44 ହେଲା। ତ ଏଇଟା ଥିଲା ତୁମର ପରିଧିର କନସେପ୍ଟକୁ ମୁଁ ତୁମକୁ ବୁଝେଇଲି ଏବଂ ଯେତିକି ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ଅଛି, ତାକୁ ମଧ୍ୟ ଆମେ ଅଣ୍ଡରଷ୍ଟାଣ୍ଡିଂ କଲେ। ତା ସହିତ ଉଦାହରଣ ଯେଉଁ ତିନିଟା, 2, 3, 4 ଉଦାହରଣକୁ ମଧ୍ୟ ଭଲ ଭାବରେ ଆମେ ବୁଝିଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି, ଆଜିର କ୍ଲାସ୍ରେ ଯାହା ବି ତୁମକୁ ବୁଝେଇଲି, ଭଲ ଭାବରେ ବୁଝିପାରିଥିବ। ଯଦି ତୁମର କୌଣସି କନସେପ୍ଟରେ କିମ୍ବା କୌଣସି ପ୍ରଶ୍ନରେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ଜଣା ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।